ଭାରତ ଗସ୍ତରେ ଗୁଗୁଲ ସିଇଓ ସୁନ୍ଦର ପିଚାଇ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଭେଟି କଲେ ଆଲୋଚନା ଡିଜିଟାଲ ସ୍ୱାକ୍ଷରତା ଉପରେ ଗୁରୁତ୍ୱ ଦେବାକୁ ରାଷ୍ଟ୍ରପତିଙ୍କ ପରାମର୍ଶ G20 ଅଧ୍ୟକ୍ଷତା ପାଇଁ ଭାରତକୁ ପ୍ରଶଂସା କଲେ ଗୁଗୁଲ ସିଇଓ ଭାରତ ଗସ୍ତରେ ଆସି ସୋମବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଗୁଗୁଲ ସିଇଓ ଗୁଗୁଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁନ୍ଦର ପିଚାଇ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି ଦେଶରେ ଶିକ୍ଷା ତଥା ମହିଳାଙ୍କ ଆର୍ଥିକ ସଶକ୍ତିକରଣ ଉପରେ ଉଭୟଙ୍କ ମଧ୍ୟରେ ଆଲୋଚନା କରାଯାଇଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁନ୍ଦର ପିଚାଇଙ୍କୁ ଭାରତୀୟ ପ୍ରତିଭା ଏବଂ ଜ୍ଞାନର ପ୍ରତୀକ ବୋଲି କହିଛନ୍ତି ଏହି ଅବସରରେ ଭାରତରେ ଡିଜିଟାଲ ସ୍ୱାକ୍ଷରତା ଉପରେ ଗୁରୁତ୍ୱ ଦେବା ପାଇଁ ରାଷ୍ଟ୍ରପତି ଗୁଗୁଲ ସିଇଓଙ୍କୁ ପରାମର୍ଶ ଦେଇଛନ୍ତି ସେହିପରି ସୁନ୍ଦର ପିଚାଇ ସୋମବାର ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରିଛନ୍ତି ସାକ୍ଷାତ ସମୟରେ ସେ G20 ଅଧ୍ୟକ୍ଷତା ପାଇଁ ଭାରତକୁ ପ୍ରଶଂସା କରିଛନ୍ତି ସମସ୍ତଙ୍କ ପାଇଁ କାର୍ଯ୍ୟ କରୁଥିବା ଏକ ଉନ୍ମୁକ୍ତ ଏବଂ ସଂଯୁକ୍ତ ଇଣ୍ଟରନେଟ୍ ପ୍ରସ୍ତୁତ କରିବାକୁ ତାଙ୍କର ସମର୍ଥନକୁ ସେ ସୁନିଶ୍ଚିତ କରିଛନ୍ତି ସୁନ୍ଦର ପିଚାଇଙ୍କୁ ଭେଟିବା ଏବଂ ନବସୃଜନ ପ୍ରଯୁକ୍ତି ବିଦ୍ୟା ଆଦି ବିଷୟରେ ଆଲୋଚନା କରିବା ଅତ୍ୟନ୍ତ ଆନନ୍ଦଦାୟକ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଉଲ୍ଲେଖ କରିଛନ୍ତି ସେପରି ଦୃଢ଼ ସହଭାଗିତା ଜାରି ରଖିବା ପାଇଁ ଏବଂ ଉନ୍ମୁକ୍ତ ଏବଂ ସଂଯୁକ୍ତ ଇଣ୍ଟରନେଟ୍କୁ ଆଗକୁ ବଢ଼ାଇବାକୁ ଭାରତ ପାଇଁ ସର୍ବଦା ପ୍ରସ୍ତୁତ ଥିବା ଗୁଗୁଲ ସିଇଓ ଟ୍ୱିଟ୍ କରି କହିଛନ୍ତି ଶେଷରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ଗୁଗୁଲ ମୁଖ୍ୟ ସୁନ୍ଦର ପିଚାଇ ଅନେକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର ନାନା ଜଟିଳ ରୋଗର ପାଇବେ ସରଳ ଉପଚାର ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ ସତେଜ ସକାଳରେ ଖବରକାଗଜର ତାଜା ଖବର ଗରମ ଚା ସହ ମଧୁର ଆଳାପ ଖବର ଉପରେ ଆପଣଙ୍କ ମତମନ୍ତବ୍ୟ ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବରକାଗଜ ପ୍ରତିଦିନ ସକାଳ 8:00ରେ